Good morning, students. Welcome to my YouTube channel. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆସିଛି ତମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ। ସେ ଅଧ୍ୟାୟଟି ହେଉଛି ତନ୍ତୁରୁ ବସ୍ତ୍ର। ଏ ବସ୍ତ୍ର ବିଷୟରେ ଆଜି ଆମେ ପଢ଼ିବା। କେମିତି ଆସୁଛି, କୋଉଠୁ ଆସିଛି? ଦେଖ, ମଣିଷର ମୌଳିକ ଆବଶ୍ୟକତା ଗୁଡ଼ିକ ନିଶ୍ଚିତ ପୂରଣ ହେବା ଆବଶ୍ୟକ। ମୌଳିକ ଆବଶ୍ୟକତା କହିଲେ କ'ଣ ବୁଝୁଛ? ଆମର ସାଧାରଣତଃ ପାଞ୍ଚଟି ମୌଳିକ ଆବଶ୍ୟକତା ରହିଛି: ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସା। ତେବେ ଶିକ୍ଷା ଚିକିତ୍ସା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନୋଟି ମୌଳିକ ଆବଶ୍ୟକତା ନିଶ୍ଚିତ ଆମର ପୂରଣ ହେବା ଉଚିତ, ନୁହେଁ କି? ବସ୍ତ୍ର, ଆଜି ଆମେ ପଢ଼ିବା ବସ୍ତ୍ର ବିଷୟରେ। ବସ୍ତ୍ର କୋଉଠୁ ମିଳିଥାଏ? ତନ୍ତୁରୁ। କୋଉଠୁ? ତନ୍ତୁରୁ ମିଳିଥାଏ। ଏ ତନ୍ତୁ ବର୍ତ୍ତମାନ କୋଉଠୁ ମିଳିବ, ନୁହେଁ କି? ସେଇଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ। ଉଦ୍ଭିଦ ମାନଙ୍କ ପାଖରୁ କିଛି ତନ୍ତୁ ମିଳିଥାଏ, ଆଉ କିଛି ତନ୍ତୁ ମିଳୁଛି ପ୍ରାଣୀ ମାନଙ୍କ ପାଖରୁ। ଠିକ ଅଛି, ପ୍ରାଣୀ ମାନଙ୍କ ପାଖରୁ ମିଳିଲେ କୋଉ ପ୍ରାଣୀ ମାନଙ୍କ ପାଖରୁ ମିଳୁଛି? ସାଧାରଣତଃ ମେଣ୍ଢା, ଚମରି ଗାଈ ଏଭଳି ଯୋଉ ଲୋମ ଥିବା ପ୍ରାଣୀ ସେଇମାନଙ୍କ ପାଖରୁ ଆମେ ତନ୍ତୁ ସଂଗ୍ରହ କରିଥାଏ। ମାନେ ସେ ଯୋଉ ପ୍ରାଣୀ ତାର ଲୋମରୁ ତନ୍ତୁ ତିଆରି କରାଯାଇଥାଏ ଏବଂ ତାକୁ କହୁଛେ ଆମେ ପଶମ ବା ଉଲ୍। ଆଉ କ'ଣ ହୁଏ ନା ରେଶମ କୀଟ, ରେଶମ କୀଟର କୋଷାରୁ ମଧ୍ୟ ତନ୍ତୁ ତିଆରି କରାଯାଏ। ମାନେ ସେଥିରୁ ପାଇବା ଆମେ ସିଲ୍କ। ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା ଟିକେ ପଶମ ବିଷୟରେ। କ'ଣ? ପଶମ ବା ଯୋଉଟା ଆମେ କହୁଛେ ଉଲ୍, ନୁହେଁ କି? ୟାକୁ ଆମେ କୋଉଠୁ ତିଆରି କରୁଛେ? ପ୍ରକୃତରେ ୟାକୁ ଆମେ ପାଉଛେ କୋଉଠୁ? ନା ମେଣ୍ଢାର ଲୋମରୁ କିମ୍ବା ଚମରି ଗାଈ ଲୋମ ବା ଛେଳିର ଯୋଉ ଲୋମ ଥାଏ, ଯୋଉ ଲମ୍ବା ଲମ୍ବା ଲୋମ ଥାଏ, ଏମାନଙ୍କର କ'ଣ କରା ହୁଏ ନା ସେ ଲୋମକୁ କାଟିକି ବିଭିନ୍ନ ପଦ୍ଧତିରେ ତାକୁ ତନ୍ତୁ ପ୍ରସ୍ତୁତ କରା ହେଇଥାଏ। ମେଣ୍ଢା ମାନଙ୍କର ଲୋମ ଦି ପ୍ରକାରର ଥାଏ। ଗୋଟେ ହେଉଛି ମୋଟା ଲୋମ, ଆଉ ଗୋଟେ ନରମ ଲୋମ ଏବଂ ପତଳା। ସେ ନରମ ଏବଂ ପତଳା ଲୋମ ଯୋଉଟା ନରମ ଓ ପତଳା, ଏଇ ଲୋମଟାରୁ କ'ଣ ହୁଏ ନା ତନ୍ତୁ ପ୍ରସ୍ତୁତ କରି ଆମେ ପଶମ ପୋଷାକ ତିଆରି କରିଥାଉ। ବଜାରରେ ଯୋଉ ଉଲ୍ ସବୁ ମିଳୁଥାଏ, ଦେଖିଛ ନୁହେଁ? ସେ ତିଆରି ହୁଏ ଏମିତି ନରମ ତନ୍ତୁରୁ। କିଛି ମେଣ୍ଢା ଅଛି ଯୋଉମାନଙ୍କର ଲୋମ ନରମ ହେଇଥାଏ ଏବଂ କିଛି ମେଣ୍ଢା ଥାଏ ସେମାନଙ୍କର ମୋଟା ଲୋମ ମଧ୍ୟ ଥାଏ। ତେବେ ବର୍ତ୍ତମାନ କ'ଣ କରାହଉଛି ନା ନୂଆ ପଦ୍ଧତିରେ କିଛି ମେଣ୍ଢା ସୃଷ୍ଟି କରାଯାଉଛି ବା ନୂଆ ପଦ୍ଧତି ଅବଲମ୍ବନ କରିକି ଉନ୍ନତ ମାନର ମେଣ୍ଢା ପ୍ରଜନନ କରାଯାଉଛି, ଯାହାକୁ ଆମେ କହୁଛେ ମନୋନୀତ ପ୍ରଜନନ। এই মনোনীত প্রজনন মাধ্যমে কোন করা হচ্ছে না নরম লোম থিবা মেଣ୍ଢା ତିଆରି କରାଯାଉଛି ଏବଂ ସେଇଥିରୁ ଆମେ ପଶମ ତିଆରି କରୁଛେ। ବର୍ତ୍ତମାନ ମୁଁ କିଛି ମେଣ୍ଢା, ବିଭିନ୍ନ ପ୍ରଜାତିର ମେଣ୍ଢା ବିଷୟରେ ତମକୁ ଗୋଟେ ଚାର୍ଟ ଦେଖେଇବି। ସେଇଠୁ ଆମେ ଜାଣିବା କୋଉ ମେଣ୍ଢାରୁ କି ପ୍ରକାରର ଲୋମ ମିଳିଥାଏ। ଠିକ ଅଛି ପିଲାମାନେ, ମୁଁ ଯୋଉ କହିଲି ବିଭିନ୍ନ ପ୍ରକାର ବା ବିଭିନ୍ନ ଜାତିର ମେଣ୍ଢା ମାନଙ୍କ ବିଷୟରେ, ସେମାନଙ୍କ ବିଷୟରେ ଆମେ ଏଇ ତକ ବିଭିନ୍ନ ଜାତିର ମେଣ୍ଢାର ନାମ ମୁଁ ଏଠି ଲେଖିଛି। ତାହେଲେ ଲୋହି, ଠିକ କି? এই যে লোহি প্রজাতির মেଣ୍ଢା, ୟା ଦେହରୁ ଯୋଉ ଆମେ ପାଉଛେ ପଶମ, ସବୁଠୁ ଇଏ ହେଲା ଉନ୍ନତ ମାନର ପଶମ। ଏଇ ପଶମଟା ହଉଛି ସବୁଠାରୁ ଉନ୍ନତ ମାନର। ଆଉ ଏଇ ମେଣ୍ଢା କୋଉଠି ମିଳିଥାଏ? ରାଜସ୍ଥାନ ଏବଂ ପଞ୍ଜାବରେ। ସେମିତି ତାପରେ ଦେଖିବା ରାମପୁର ବସିର, ୟା ପାଖରେ ମିଳୁଛି ମାଟିଆ ଲୋମ। ଉତ୍ତରପ୍ରଦେଶରେ ଏବଂ ହିମାଚଳ ପ୍ରଦେଶରେ ଏ ମେଣ୍ଢା ସବୁ ମିଳିଥାଏ। ତାପରେ ଦେଖିବା ନାଲିଆ, ଏଟା ତିଆରି ହୁଏ କ'ଣ? ନାଲିଆ ଗାଲିଚା ପଶମ ତିଆରି କରିବା। କୋଉଠି ଏ ସବୁ ମେଣ୍ଢା, ଏଇ ଜାତିର ମେଣ୍ଢା ମିଳିଥାଏ? ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣା। ତାପରେ ଦେଖ ବାଖରୱାଲ, ଇଏ ବି ଗୋଟେ ପ୍ରଜାତିର ମେଣ୍ଢା।
सेठ कोन करे साल पसम जम्मू कश्मीर रो मिली थाई ये जत्र मेढा मारवाड़ी ये मोटा पसम तेरी हम गुजरात रो मिली थाई तापर असला पतनवादी मजा गंजी इत्यादि पाई ई सब पतम व्यवहार करा हे थाए ये मिलु छी हमर गुजरात रे पतन हम जो बाजार रे जते प्रकार रो पसम देखुचे ये सब केवल मेंढा पाखरु मिले नाही अन्य प्राणी मान पाखरु मध्य मिली थाए जेंती हिमालय रो जो लद्दाख एरिया ने लेह लद्दाख से अंचल रे रहतो चमरी गाई देहरु मध्य मिली थाए आ कोठु मिली थाए ना जम्मू कश्मीर रे मिलुथिबा गोटे प्रजाति रे छेली अछि ताको जाय अंगोरा छेली तार लोमरु मध्य पसम मिली थाए आ कोठु मिले ए जो अंगोरा छेली कथा कहूछ ता देहरे जो लोम थाए से बहुत नरम सेटु तयारी हेते साल ताको हमें कुछ पश्मीना साल आउ कोठु मिली थाए ना दक्षिण अफ्रिका रे रहउथुबा लामा अल्फका एमानक लोमरु मध्य पसम तयारी करा जाय बतन मु से पशु गुडे को तुमको देखौची